ବୁଢା ଲୋକଟେ ମାନେ ତାର ହାତ କିଛି ହ୍ୟାଣ୍ଡିକ୍ରାଫ୍ଟ ଲୋକଟା ତା ହାତ ଗୋଡ଼ କିଛି ନଥିବ ହେଲେ ଦେଖିକି ଯିବେ ତାଙ୍କୁ ବଞ୍ଚିପାରୁଛେ ଖାଇବାକୁ ଗୋଟେ ସବୁ କିଛି ମିଳୁଛି ହେଲେ ଭଗବାନ କହିବେ ଗଲାବେଳେ ମାନେ ରେଷ୍ଟ ନେବେ ବଞ୍ଚିକି କେମିତି ମାନେ ଆମେ ତ ଏତେ ସବୁ କଷ୍ଟ କଲା ପରେ ଆମେ ଖାଇବାକୁ ମିଳୁଛି ହେଲେ ଆମେ ମାନେ କିଛି କହିବି କେମିତି ବଞ୍ଚିକି ଅଛି କେମିତି ତାଙ୍କେ ସବୁ ଟେଷ୍ଟ କଲା ପରେ ଗୋଟେ ଜାଗାରେ ଧରିକି ଦେବେ ତାପରେ ଲୋକଟା ଗଲାବେଳକୁ ହାତରେ ବସିକି ଯାଉଥିଲେ ଗଲାବେଳକୁ ତାଙ୍କୁ ବହୁତ ଟାଇଟ୍ ହେବ ସେ ଡ୍ରେଷ୍ଟ ନେଲେ ଯାହା ସବୁ ଆଣିଥିଲେ ଖାଇବେ ଖାଇବେ ତା ବଡ଼କା ହେବ ସେ ଲଗିକି ପଳାଇବେ ସେ ବଡ଼କା ଜିନିଷରେ ଯେ ହ୍ୟାଣ୍ଡିକ୍ରାଫ୍ଟଟା ସେ ଗୋଟାଏ ତ ଆଉ ଗୋଟେ ଦିନ କ'ଣ ହେଲା ଭାତ ତ ମିଳିଲା ପାଣି ତ ନେସେସରି ଆମକୁ ପାଣି ନ ମଧ୍ୟ ଆମେ କିଛି କରିପାରିଲୁ କ'ଣ ତା ଆଉ ଜଣେ ଆସିଲା ତ ଜଣେ ତା ସେକେଣ୍ଡ ଦିନ ଆଉ ଜଣେ ଆସିଲା ଆମେ ତାପରେ ପରେ ଆସିଲା ତାପରେ ସେ ବି ଗୋଟେ ବହୁତ ଶୋଷ ହେଲା ଏମିତି ତାଙ୍କର ବଟଲଟା କ'ଣ ଗୋଟେ ପାଣି ମନେ କରିଦେଇଥିଲେ ତ ପାଣି ନେଇକି ଆସିଲେ ଯାହା ବି ମାନେ ପିଇଲେ ଯାହା ପଡ଼ିଥିଲା ସେ ଲଗେଇ ପଡ଼ିଲା ତା ସେ ନିୟମକୁ ସେଟାକି ପିଇକି ପହଞ୍ଚିଲା ସେମିତି ହେଇକି ଭଗବାନଙ୍କୁ ଇଏ ଦୁଇ ଜଣ ପ୍ରାର୍ଥନା କଲେ କି ଆଉ ଭଗବାନ ଆମକୁ ତ ସବୁ ଏତେ ସବୁ କଷ୍ଟ କଲା ପରେ ମିଳୁଛି ତ ଏ ଲୋକଟା ଆକୁ ତ କିଛି ଲୋକଙ୍କୁ ସବୁ ଏତେ ସବୁ ମିଳୁଛି ଖାଇବାକୁ ମିଳୁଛି ପିଇବାକୁ ମିଳୁଛି ହେଲେ ଆମେ ଏତେ ସବୁ କଷ୍ଟ କଲେ ଆମେ କାହିଁ ମିଳୁଛୁ ସେଦିନ କ'ଣ କଲେ କି ଭଗବାନଙ୍କୁ ସେଠାର କଲେ ତାଙ୍କେ ମାନେ ଚିନ୍ତା କଲେ କି ଆମେ ବି ଆଜିଠୁ କିଛି କରିବାନି ଘରେ ଯାଇକି ବସିକି ପଡ଼ିବା ମାନେ ବସି ରହିଯିବା ଭଗବାନଙ୍କୁ କହିଲେ କଲେ ଭଗବାନ ଆମକୁ ଖାଇବାକୁ ଦିଅ ପିଇବାକୁ ଦିଅ ଏସବୁ କ'ଣ ମିଳିବ କ'ଣ ତାଙ୍କ ସେ କହିଲେ ଆରେ ବନ୍ଧୁ ତାଙ୍କୁ ସବୁ ମୁଁ କ'ଣ କହିଥିଲି ତାଙ୍କର କିଛି କରିବା ତା'ର କର୍ମ ମାନେ କିଛି ଜିନିଷ ତା ପାଇଁ କିଛି କରିବା ପାଇଁ ସକ୍ଷମ ନାହିଁ ହାତ ହେଉଛି ନା ଗୋଡ଼ ଅଛି ଚାଲିପାର ସେଥିପାଇଁ ତା ଫେସିଲିଟି ସେ ଦିଆ ହେଇଛି ତ ସବୁ କିଛି ଅଛି ଆଉ ତୁ କରିବୁ ନା ତୁ ଖାଇବୁ କ'ଣ ତ ଆମ ପାଖରେ ସବୁ କିଛି ଅଛି ଆମ ହାତ ହେଉଛି ଗୋଡ଼ ଅଛି ସବୁ କିଛି କରିବା ସେ ମାଆ ମରି ଯାଉଛି
Hello.